ଚନ୍ଦ୍ରିକା ପ୍ରତିଭା ସମ୍ମାନ ସାରସ୍ୱତ ସମାରୋହ ଚନ୍ଦ୍ରିକା ସାହିତ୍ୟ ସଂସଦ ଗଞ୍ଜାମ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଚନ୍ଦ୍ରିକା ପ୍ରତିଭା ସମ୍ମାନ ସମାରୋହ 2019। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବିଜୟ ଚନ୍ଦ୍ର ମହାରଣା ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ବିମଳ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଉପେନ୍ଦ୍ରନାଥ ମିଶ୍ର ଓ ଶିକ୍ଷାବିତ୍ ଅମୂଲ୍ୟ କୁମାର ଦାସ ଯୋଗଦେଇ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ପରେ କବିତା ଅସର ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଅସରକୁ ସଂଯୋଜନା କରିଥିଲେ କବି ସୁଶାନ୍ତ କୁମାର ଦାସ ଏବଂ କବି ରତ୍ନାକର ସିଓ। ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଲୋକକଳା ପ୍ରଦର୍ଶନ ହୋଇଥିଲା। ପରିଶେଷରେ ବହୁ ଶିକ୍ଷକ, କବି, କଳାକାର ଆଦି ପ୍ରତିଭାମାନଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।